ଖାଇଦେବି ଟିକେ ସାରି ଠିକ କରନ୍ତୁ ଆଣି ଅଫିସ ଗଲେ ଖାଲି ପେଟ ବାହାର କଲେ ଆଉ ବାସ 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 ସେଇ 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 ଆଗୁଆଡୁ ଆଗୁଆଡୁ ପୁରା ଜୁମ୍ କରିକି କରନ୍ତୁ କରନ୍ତୁ ଭଲ କରୁଛନ୍ତି ଭଲ ଭଲ ଟିକେ ମହିଳା ସେଇ ସୁଲେଇ ପାଠ ପାଠରେ ଆଗ୍ରହ ଅଛି ସେଟା ବାପା କା କ୍ଷେତ ଆମେ ବହୁତ ଗର୍ବ ଅନୁଭବ କର ବାପାର କାମ କରିକି ସେଗୁଡା ସବୁ ଛାଡ ଫସଲ ଜିନ୍ଦଗି ହଉଛି ଚାଷରେ ବହୁତ ଗର୍ବ ଅନୁଭବ କରୁଛି ଏଠି ଆଉ କିଛି କରାଯାଇ ପାରିବନି କାହିଁକି ନା ମୁଁ ଗୋଟେ ଚାଷୀ ବୋଲି ବହୁତ ଗର୍ବ ଅନୁଭବ କରୁଛି ଆଉ କେତେ ବର୍ଷ ହେଲାଣି ଚାଷ କରୁଛି ହେଲାଣି ଏଇଟା ଫାଷ୍ଟ ବର୍ଷ ନହେଲେ ସବୁ ବାପା ଚାଷ କରେ ଯେତେ ଦେଖୁଛ ଏଗୁଡା ସବୁ ହଉଛି ମୋ ମଜୁରୀ କୁଲି ମଜୁରୀ ୟାକୁ ଦେଶ ଚାଷୀ ଭଲ ଚାଷୀ ଜଣେ ଦୀର୍ଘ ଓଡିଶାର ଜଣେ ନାମୀ ଦାମୀ ଚାଷୀ ବୋଲି ଶୁଣାଶୁଣି ହଉଛି ଏଟା ଆମର ଇଏ ବାଲା ଯୋଉ ନ୍ୟୁଜ ବାଲା ରିପୋର୍ଟର ବାଲା ବହୁତ ମିଛ କହିଦେଇଥାନ୍ ମିଛ କହିଦେଇଥାନ୍ ବେଳେ କହିଦେଇଥାନ୍ ଆଉ କହିଦେଇଥାନ୍ ତ ଚାଷୀ ଏବେ ଭଲ ଚାଷୀ ନାହିଁ ମିଛ କହିଦେଇଥାନ୍ ଆମକୁ ମଧ୍ୟ ଭଲ ଲାଗୁଛି ଯାହାକି ବେଲି ବାବୁ ଭାଗ ଚାଷୀରେ ଭାଗ ନେଇଛନ୍ତି ମୁଣ୍ଡିଆରେ କରୁଛନ୍ତି କଣ୍ଟ୍ରାକ୍ଟରେ ବୋଧେ ଦେଖିବା ସେଥିରୁ ଦଶହରାରୁ ଫେରୁଥିବା ଅନେକ ଗୁଡ଼ିଏ ବେଲି ଭାଇ ପିଜ୍ଟାକୁ ମଧ୍ୟ ସମ୍ଭାଳିକି କରିବେ ଆମର ଆଶା ଭରସା ପିଲାମାନେ ମଧ୍ୟ ସେ ଆଶା କରୁଛନ୍ତି ଯେମିତିକି ପିଜ୍ଟା ମ୍ୟାଚ୍ ବେଳକୁ ଭଲ ପ୍ରିପେୟାର ହେଇଥିବ ଏବଂ ଆପଣ ଦେଖିବା ଯେ IPL ଯେଉଁଭଳିଆ ଖେଳ ହେଉଛି ହଁ IPL ବିଷୟରେ କ'ଣ କହିବାକୁ Old man. Old man is the with the hair na white white is the color. And DJ Bravo is absent, Suresh Raina absent. Yeah. Rabindra Jadeja. Why the one people who are the handle? One people is the Ranchi boy. This Jharkhand Ranchi boy. Yes. He's a very also joy. Okay, that was one. Hans, the Hans, the man of the match. ଭାରତ ହଉଛି ଦ୍ୱିତୀୟତମ ହଉଛି ଚାଷୀରେ ଦ୍ୱିତୀୟ ଅଛି ତେଣୁ କରି ମୁଁ IPL ଆଇପିଏଲ କିଛି ଦେଖିନି ଚାଷ ଭାଇ ଭଲ ଏଗୁଡା ଭଲ ତୁମେ ଜଣେ ଦେଶର ଚିନ୍ତା ଜଣେ ଦେଶର ଜଣେ ମାନେ ଭଲ ଚିନ୍ତା କରୁଛ ଦେଶ ପାଇଁ ହେଲା ଏଇଭଳିଆ ଚିନ୍ତା ହେବା ପିଲାମାନେ ଦେଖୁଛ ସନ୍ଧ୍ୟା ନ ହଉ ଗୋଟେ ମୋବାଇଲ ଧରିକି ନେଟ୍ ପ୍ୟାକ୍ ପକେଇକି ହେଲା ବସୁଛନ୍ତି ଖାଲି ଖେଳ ଦେଖୁଛନ୍ତି କିଛି ନାହିଁ ମୁଁ ସେ ଖେଳ ଉପରେ କିଛି ଇଣ୍ଟରେଷ୍ଟ ନାହିଁ ଯେ ଧନୀ ନେଲା କେତେ କରି ନେଲା କେତେ ସେଥିରେ ଆମର କଣ ଯାଏ
ଚାଷ କରିବ ଖାଇବ